ବାବା। ହଁ। ଏ ଗୁମ୍ଫା ଗତିରେ ଶୂନ୍ୟ ମନ୍ଦିର କାହିଁକି ସ୍ଥାପନ କରାଯାଇଛି? ଏ ଗୁମ୍ଫା ଗତିରେ ଶୂନ୍ୟ ମନ୍ଦିର ସ୍ଥାପନ ହେଇଛି ଶହ ଶହ ଯୁଗରୁ। ଆଜ୍ଞା। ମହିମା ସ୍ୱାମୀ କି ସ୍ୱପ୍ନଗତ ହେବାରୁ ସେ ମହିମା ସ୍ୱାମୀ ଆସିକି ଏ ଗୁମ୍ଫା ପାଖରେ ମହିମା ଆଶ୍ରମ ସ୍ଥାପନ କରିଛନ୍ତି, ଯାହା ଫଳରେ ଏଠି ଲୋକଙ୍କର ରୋଗ ବୈରାଗ ଦୂର ହବା ପାଇଁ ମହିମା ସ୍ୱାମୀ ଶୂନ୍ୟ ମନ୍ଦିର ସ୍ଥାପନ କରିଛନ୍ତି। ଏଠିକାର ଗ୍ରାମବାସୀ ମାନେ ବି ଉପକୃତ ହବା ହଉଛନ୍ତି। ଏ ଶୂନ୍ୟ ମନ୍ଦିର ସ୍ଥାପନ ହବା ପୂର୍ବରୁ ଲୋକମାନେ ବି ଆରୋଗ୍ୟ ହଉଛନ୍ତି, ହଁ, ବିପଦ ଆପଦରୁ ରକ୍ଷା ପାଉଛନ୍ତି। ଏ ଶୂନ୍ୟ ମନ୍ଦିର ଆଉ ଏ ଗୁମ୍ଫା ଅନେକ ଦିନର ଗୁମ୍ଫା, ସତ୍ୟ ଯୁଗର ଗୁମ୍ଫା। ତେଣୁକରି ଏଠି ଆଶ୍ରୟ ନେଲେ ରୋଗ ବୈରାଗ ଦୂର ହୋଇଯାଏ ବୋଲି ଆମକୁ ମହିମା ସ୍ୱାମୀ ପୂର୍ବରୁ କହିଯାଇଛନ୍ତି। ଏତିକି କହି ଶରଣ ପ୍ରଭୁ ମହିମା ଅଲେଖ ଶରଣ। ଯାହା ହଉ ବାବା, ଆପଣଙ୍କ କଥା ଶୁଣି ବହୁତ ଖୁସି ଲାଗିଲା। ପ୍ରଭୁ ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ବଜରଙ୍ଗବାଲି ବୀର ହନୁମାନ, ଜୟ ପ୍ରଭୁ ଗୁରୁ ଦୟା କର ପ୍ରଭୁ।